ଏମିତି ଉନ୍ନତି ଜିଲ୍ଲା ଯେଉଁ ଜିଲ୍ଲାରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେଇଛି, ଯେଉଁ ଜାଗାରେ ଉଡ଼ାଣରେ ଆମର ଉତ୍କେଲାକୁ ସାମିଲ କରାଯାଇଛି, ଯେଉଁ ଜିଲ୍ଲାରେ ଲକ୍ଷ୍ମୀ ଭଳି ପରିବହନର ସେବା ଡୋର୍ ଷ୍ଟେପ୍ରେ ଦିଆଯାଇଛି, ଯେଉଁ ଜିଲ୍ଲାରେ ଚାଷୀମାନଙ୍କ ଲାଗି ଆମେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆଜି ଇନ୍ଦ୍ରାବତୀର ପ୍ରୋଜେକ୍ଟ ମଧ୍ୟ ସଫଳ କରିପାରିଛୁ। ତେଣୁ ମୁଁ ଆଶା ରଖୁଛି ଯେଉଁ ଜିଲ୍ଲା ଗୋଟେ ଭୋକଳ ଭୋଗଲ ଥିଲା ଆଜି ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିଛି। ତାର ସାଙ୍ଗେ ରେଣ୍ଡମ୍ ଆଜି ମେଡିକାଲ କଲେଜ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହ। आशा करूछु भिडियोटी आपको भल लगी। एभली अपडेट खबर जानापी दिनलिपि लाइव सहित जोड़ी ही रुंतु आम चैनल को लाइक सेयार सब्सक्राइब करूँ और बेल आइकन को क्लिक करूँ। धन्यवाद।